ନମସ୍କାର ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଭାକୁର ମାଛ ଆଳୁ ତରକାରୀ। ଏକ ସହଜ, ଏକ ସ୍ୱାଦିଷ୍ଟ ଓଡ଼ିଆ ଷ୍ଟାଇଲ୍ ମାଛ ତରକାରୀ। ଅଳ୍ପ ସାମଗ୍ରୀ, କମ୍ ସମୟ ଏବଂ ଘରୋଇ ମସଲାରେ ତିଆରି ହେଉଥିବା ଏହି ତରକାରୀ ଗରମ ଗରମ ଭାତ ସହ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଏଠି 1 କେଜି ପାଖାପାଖି ଭାକୁର ମାଛ ନେଇଛି। ସେଥିରେ ଗୋଟେ ଫାଳ ଲେମ୍ବୁକୁ ମୁଁ ଚିପୁଡ଼ି ନେଲି। ତାପରେ ସେଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳାଇ 10ରୁ 15 ମିନିଟ୍ ପାଇଁ ତାକୁ ରେଷ୍ଟ କରିବା ପାଇଁ ମୁଁ ଛାଡ଼ି ନେଇଛି। ତାପରେ ଏଠି ମାଛ ପାଇଁ ଆବଶ୍ୟକୀୟ ସାମଗ୍ରୀ। ମାଛ ପାଇଁ ଆବଶ୍ୟକୀୟ ସାମଗ୍ରୀରେ ମୁଁ ଏଠି ନେଇଛି ଦୁଇଟି ବଡ଼ ଟମାଟୋ, ଦୁଇଟି ପିଆଜ, ଛୋଟ ଖଣ୍ଡେ ଅଦା, ଦୁଇଟି ରସୁଣ, ଗୋଟେ ବଡ଼ ଆଳୁ, ତିନୋଟି କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଲେମ୍ବୁ। ମସଲାରେ ସେଇ ଅଦା, ରସୁଣ ଆଉ ତିନୋଟି କଞ୍ଚା ଲଙ୍କା, ତିନୋଟି ଶୁଖିଲା ଲଙ୍କା ଆଉ ଏଇ ଚାମଚରେ ଦୁଇଟି 2 ଚାମଚ ଜିରା ଗୁଣ୍ଡ ମୁଁ ନେଇଛି। ଏହାର ଏକ ଆମେ ପେଷ୍ଟ ବନେଇବା। ତାପରେ କରେଇରେ ତେଲ ଗରମ କରି ସେଥିରେ ମାଛକୁ, ସବୁତକ ମାଛକୁ ଦେଇ ଭଲ ଭାବରେ ଭାଜି ନେବା। ମାଛକୁ ଆମକୁ କଡ଼ା କରି ଭାଜିବାର ଅଛି। ମାଛ ଯେତେ ଭଲ ଭାବରେ ଭାଜି ହେବ, ତରକାରୀ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିପାଇଁ ମାଛକୁ ଆମକୁ ଭଲ ଭାବରେ ଏଠି ଭାଜି ନେବାର ଅଛି। ଏଇଭଳି ଭାବରେ ମୁଁ ସବୁତକ ମାଛକୁ ଏଠି ଭାଜି ନେଇଛି। ତାପରେ ସେଇ କରେଇରେ କାଟି ରଖିଥିବା ଆଳୁକୁ କିଛି ସମୟ ପାଇଁ ଆମେ ଭାଜି ନେବା। ତାପରେ କରେଇରେ ପିଆଜ ଦେଇ ପିଆଜକୁ ଭାଜି, ପିଆଜ ଅଳ୍ପ ଭାଜି ହେଇଗଲା ପରେ ସେଥିରେ ଆମେ ପ୍ରସ୍ତୁତ କରି ରଖିଥିବା ମସଲାର ପେଷ୍ଟକୁ ଦେଇ ତାକୁ ଆମେ କଷି ନେବା। ମସଲା ପ୍ରାୟ 60% କଷି ହେଇଗଲା ପରେ ସେଥିରେ ଆମେ ସେ କାଟି ରଖିଥିବା ଟମାଟୋକୁ ଦେବା। ତାପରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଲୁଣ ଦେଇ ଟମାଟୋକୁ କଷିବା। ଟମାଟୋ କଷି ହେଇଗଲା ପରେ ସେଥିରେ ଆମେ ଭାଜି ରଖିଥିବା ଆଳୁକୁ ଦେଇ ପୁଣି କିଛି ସମୟ ପାଇଁ କଷିବା। ଏଠି କଷି ହେଇଗଲା ପରେ ଆଳୁ, ତାପରେ ସେଥିରେ ଆମେ ଏଇ ଗ୍ଲାସ୍ରେ ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ଏଠି ପାଣି ଦେଇଛି। ପାଣି ଫୁଟି ହେଇଗଲା ପରେ ସେଥିରେ ଆମେ ସବୁ ମାଛକୁ ଦେଇଦେବା। ମାଛକୁ ଦେଇ ଆମକୁ 1 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଧନିଆ ପତ୍ର ଦେଇ ରେଡ଼ି କରିଦେବା ଆମର ଭାକୁର ମାଛ ଆଳୁର ତରକାରୀ। ଏଇଭଳି ଭାବରେ ଭାକୁର ମାଛ ଆଳୁ ତରକାରୀ ଆପଣ ବି ବନାନ୍ତୁ, ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।